ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶରଣ ଶ୍ରୀକ୍ଷେତ୍ରକୁ। ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କବିତା ଶୁଣେଇବି। କବିତାଟିର ନାଁ କାମନା, ଯାହାକୁ ଲେଖିଛନ୍ତି ବଡ଼ ଭାଇ ଶ୍ରୀମାନ ଶିବରାମ ସାହୁ। ଆସନ୍ତୁ ଶୁଣିବା କବିତା କାମନା। ଜୀବନ ଯେତିକି କାମନା ସେତିକି, ମଝିରେ ଦୁଃଖର ଘର। ଜୀବନ ଯେତିକି କାମନା ସେତିକି, ମଝିରେ ଦୁଃଖର ଘର। କାମନା ଠାରୁ ତ ଦୂରରେ ରହିଲେ ସୁଖ ଥିବ ପାଶେ ତୋର। କିଛି ଆଶା ଆମ ପୂରଣ ହୋଇଲା, କିଛି ରହିଗଲା ବାକି। କିଛି ଆଶା ଆମ ପୂରଣ ହୋଇଲା, କିଛି ରହିଗଲା ବାକି। ବାକିର ଆଶାକୁ ପୂରଣ ପାଇଁକି କାମନାକୁ ଥିଲ ଡାକି। କାମନା କାହାର ପୂରଣ ହୁଏନି, ଜୀବ ଗଲେ ବି ଚାଲି ତୋର। କାମନା କାହାର ପୂରଣ ହୁଏନି, ଜୀବ ଗଲେ ବି ଚାଲି ତୋର। ଜୀବନ ଯେତିକି କାମନା ସେତିକି, ମଝିରେ ଦୁଃଖର ଘର। ଲୋଭ ମୋହ ମାୟା କେବେ ତ କାହାର ପୂରଣ ହୁଅଇ ନାହିଁ। ଲୋଭ ମୋହ ମାୟା କେବେ ତ କାହାର ପୂରଣ ହୁଅଇ ନାହିଁ। ଜୀବନ ଯନ୍ତ୍ରଣା ବଢ଼ି ଚାଲିଥାଏ, କେହି ତ ବୁଝନ୍ତି ନାହିଁ। ଆସିଛ ଯେମିତି ଯିବ ତ ସେମିତି, ଧରି ଦୁଃଖ କାମନାର। ଆସିଛ ଯେମିତି ଯିବ ତ ସେମିତି, ଧରି ଦୁଃଖ କାମନାର। ଜୀବନ ଯେତିକି କାମନା ସେତିକି, ମଝିରେ ଦୁଃଖର ଘର। ଜୀବନ ଯେତିକି କାମନା ସେତିକି, ମଝିରେ ଦୁଃଖର ଘର। ଧନ୍ୟବାଦ। ଯଦି ଏଇ କବିତାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଶରଣ ଶ୍ରୀକ୍ଷେତ୍ରକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।